ସମସ୍ତଙ୍କୁ ଜୟ ଯୀଶୁ ଖ୍ରୀଷ୍ଟଙ୍କ ଯୋଗ୍ୟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କ୍ରୁଶ ପର୍ବ ପରେ ତୃତୀୟ ରବିବାର ପାଳନ କରୁଛୁ। ଆଜି ଆମେ କ୍ଷମା ବିଷୟ ଉପରେ ଧ୍ୟାନ କରୁଛୁ। ସାଧୁ ମାତୃ ଲିଖିତ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 21ରୁ 35 ପଦ ପର୍ଯ୍ୟନ୍ତରେ ଆମେ ଏହି ବିଷୟ ଦେଖିବା। ସୁସମାଚାରରେ ଆମେ ପଢ଼ିବା, ତାପରେ ପିତର ଆସି ତାଙ୍କୁ କହିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରନ୍ତି, ତେବେ ମୁଁ କେତେ ଥର କ୍ଷମା କରିବି? 7 ଥର। ଯୀଶୁ ତାହାଙ୍କୁ କହିଲେ, 7 ଥର ନୁହେଁ, କିନ୍ତୁ 77 ଥର ମୁଁ କହୁଛି। କ୍ଷମା ହେଉଛି ଯୀଶୁଙ୍କ ଜୀବନ ମାଧ୍ୟମରେ ଆମକୁ ଶିଖାଇଥିବା ମହାନ ଗୁଣ। କ୍ରୁଶରେ ଯୀଶୁ ତାଙ୍କୁ ନିର୍ଯାତନା ଦେଉଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଯୀଶୁ ତାଙ୍କ ଜୀବନ ମାଧ୍ୟମରେ ଆମକୁ ଶିଖାଇଥିବା ଏହି ମହାନ ଶିକ୍ଷା। ପ୍ରଭୁଙ୍କ ପ୍ରାର୍ଥନାରେ ଆମେ ପ୍ରାର୍ଥନା କରିବୁ, ଯେଉଁମାନେ ଆମ ବିରୁଦ୍ଧରେ ଅପରାଧୀମାନଙ୍କୁ କ୍ଷମା କରନ୍ତି, ସେହିପରି ଆମମାନଙ୍କୁ ମଧ୍ୟ କ୍ଷମା କର। ଈଶ୍ୱରଙ୍କ ଠାରୁ ପାପ କ୍ଷମା ପାଇବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଆମେ ଅନ୍ୟମାନଙ୍କର ପାପ କ୍ଷମା କରିବା। କ୍ଷମାକାରୀ ସେବକଙ୍କ ଦୃଷ୍ଟାନ୍ତ ଆମକୁ ଶିକ୍ଷା ଦିଅ ଯେ ଆମେ କ୍ଷମା ପାଇବା ପୂର୍ବରୁ ଅନ୍ୟମାନଙ୍କୁ କ୍ଷମା କରିବାକୁ ପଡ଼ିବ। ସାଧୁ ମାତୃ ଲିଖିତ ସୁସମାଚାର ଅଧ୍ୟାୟ 6 ପଦଗୁଡ଼ିକ 14 ଓ 15 ଆମେ ପଢ଼ିବା। ଯଦି ତୁମେ ଅନ୍ୟମାନଙ୍କର ଅପରାଧକୁ କ୍ଷମା କର, ତେବେ ତୁମର ସ୍ୱର୍ଗୀୟ ପିତା ମଧ୍ୟ ତୁମକୁ କ୍ଷମା କରିବେ। କିନ୍ତୁ ଯଦି ତୁମେ ଅନ୍ୟମାନଙ୍କୁ କ୍ଷମା ନ କର, କିମ୍ବା ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ ଜୀବନ, ବ୍ୟକ୍ତି ଏବଂ ଘଟଣା ବିଷୟରେ ଚିନ୍ତା କରିବା, ଯାହାକୁ ଆମେ ହୃଦୟରୁ କ୍ଷମା କରିବାକୁ ପଡ଼ିବ, ଏବଂ ଆସନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ ହୃଦୟରୁ କ୍ଷମା କରିବା ଏବଂ ଆମର ପ୍ରଭୁଙ୍କ ଠାରୁ କ୍ଷମା ଗ୍ରହଣ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।